हेलो गाइस, ଆଜି ଆମେ ଆଲୋଚନା କରିବା ମାଲକାନଗିରି ଜିଲ୍ଲା ହୋମ୍ ଗାର୍ଡ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଓ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଉତ୍କଳ ଗୌରବ କିଏ? ଉତ୍ତର, ମଧୁସୂଦନ ଦାସ। 2 ନମ୍ବର ପ୍ରଶ୍ନ, ଫୁଟବଲ ଟିମରେ କେତେ ଜଣ ଖେଳାଳି ରହୁଛନ୍ତି? ଉତ୍ତର, 11 ଜଣ। 3 ନମ୍ବର ପ୍ରଶ୍ନ, ମନୁଷ୍ୟ ଶରୀରରେ କିଏ ରକ୍ତକୁ ସଫା କରେ? ଉତ୍ତର, କିଡନୀ ବା ବୃକକ୍। 4 ନମ୍ବର ପ୍ରଶ୍ନ, କାହାକୁ ପଞ୍ଚନଦୀର ରାଜ୍ୟ ବୋଲି କୁହାଯାଏ? ଉତ୍ତର, ପଞ୍ଜାବ। 5 ନମ୍ବର ପ୍ରଶ୍ନ, ମହାନଦୀ କେଉଁ ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି? ଉତ୍ତର, ଝାରସୁଗୁଡ଼ା। 6 ନମ୍ବର ପ୍ରଶ୍ନ, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଣତ ହେଲା? ଉତ୍ତର, 1 ଏପ୍ରିଲ 1936ରେ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ହରେକୃଷ୍ଣ ମହତାବ। 8 ନମ୍ବର ପ୍ରଶ୍ନ, ଛତିଶଗଡ଼ର ରାଜଧାନୀର ନାମ କ'ଣ? ଉତ୍ତର, ରାୟପୁର। 9 ନମ୍ବର ପ୍ରଶ୍ନ, ଆମ ସମ୍ବିଧାନର ଜନକ କିଏ? ଉତ୍ତର, ଡି.ଆର୍. ଆମ୍ବେଦକର। 10 ନମ୍ବର ପ୍ରଶ୍ନ, MS ଏକ୍ସେଲର କାମ କ'ଣ? ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 11 ନମ୍ବର ପ୍ରଶ୍ନ, CPUର ଫୁଲ୍ ଫର୍ମ କ'ଣ? ଉତ୍ତର, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍।